ଏବେ ହେଇଗଲା ମୋର ବିସ୍ତାର, ତ ମୁଁ ଏବେ ଶୋଇପଡ଼ିବି। ତ ଆଗକୁ କ'ଣ ହେଉଛି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ନୋ ଟପିକ୍ ବ୍ଲଗ୍, କିଛି ବି ଟପିକ୍ ନାହିଁ, ଫୁଲ୍ ବ୍ଲଗ୍ ଯାହା ହେବ ସବୁ ଆପଣମାନେ ଦେଖିବେ। ଦିନମାନ ସାରା ନାଇଟ୍ ପର୍ଯ୍ୟନ୍ତ ଯାହା ବି ଘଟିବ ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ତ ଏବେ ମୋର ବିସ୍ତର ରେଡ଼ି, ତ ଚାଲନ୍ତୁ। ଚାର୍ଜ ନାହିଁ ତ ଏବେ ଟିକେ ଚାର୍ଜ ବସେଇଦେବି, ଆଉ ଟିକେ ଫ୍ରି ଫାୟାର୍ ଖେଳିବି। ତ ଫ୍ରି ଫାୟାର୍ ଖେଳି ସାରିଲା ପରେ ତାପରେ ଆଗକୁ ଯାହା ସବୁ ଘଟିବ ଘଟଣା ରୁମ୍ରେ ଗଲା ପର୍ଯ୍ୟନ୍ତ ଡ୍ୟୁଟି ସବୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଆଉ ସେପଟରେ ମଉସା ହେରିକା ଆମର ପୁରା ରୋଷେଇ ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ଏବେ ଶୋଇବି। ଆଉ କିଛି ଆଉ କାମ ନାହିଁ, ଗାଧୋଇକି ପଳେଇ ଆସିଲି। ସେମାନେ ତାଙ୍କର ରୋଷେଇ କରିବେ, ମୁଁ ମୋର ପୁରା ସ୍ଲିପିଂ ମୋଡ଼ରେ ରହିବି। ଜଷ୍ଟ ଟିକେ ରେଷ୍ଟ ନେବି, ଆଉ ତାପରେ ଟିକେ ଫ୍ରି ଫାୟାର୍ ଖେଳିବି। ଚାର୍ଜ ଟିକେ ନାହିଁ, ଚାର୍ଜ ବସେଇବି। ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମଉସା ହେରିକା ଖିଚୁଡ଼ି ବନେଇକି ରେଡ଼ି କରିଦେଇଛନ୍ତି ମୋ ପାଇଁ। ତ ଖିଚୁଡ଼ି ଆସିକି ମୋ ପାଖରେ ପହଞ୍ଚିଗଲା। ଏବେ ଫାଷ୍ଟ ଖିଚୁଡ଼ି ଖାଇଦେବି, ଗାଧୋଇକି ଆସିଲି ନା। ତ ଏବେ ମୁଁ ଖିଚୁଡ଼ି ଟିକେ ଖାଇଦେବି। ତ ଖିଚୁଡ଼ି ଖାଇସାରିଲା ପରେ ଭାତ ଡାଲି ଖାଇବି। ମାନେ ଚିନି ଫିନି ସବୁ ଠିକ୍ ଅଛି। ଲୁଣିଆଟା ଆଉ ଟିକେ ହାଲକା ଅଞ୍ଚୁଣିଆ ହେଇଛି, ଠିକ୍ ଅଛି, କିଛି ମାନେ ଖରାପ ହୁଏନି। ବୁଢା ଫଟୋ ଓ ଚାଲ ଖାଇବା ଛୁଙ୍କ ପୁରା ବଢିଆ ରକମ ଦେଇଛ ଆଉ। ଖାନା ଦେଖିପାରୁଥିବେ ଆପଣମାନେ, ପୁରା ରେଡ଼ି ଖାନା, ଭାତ ସହିତ ଡାଲମା। ତ ମୁଁ ଏବେ ଏଡ଼ିଟିଂ କରିବା ଦେଖିପାରୁଥିବେ ପୁରା ଖୁଆଇଛି। ବହୁତ ଜୋର ଭୋକ ଲାଗିଲାଣି। ତ ଆଜି ଦିନମାନଟା ସାରା ଯାହା ସବୁ ଘଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବ୍ଲଗ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ରହିଲି।
ଆଉ ଦି ମୋ ସାଙ୍ଗ ତରବରା ରୋଷେଇ କରିକି ପୁରା ଥୋଇ ଦେଇଛନ୍ତି ମୋ ପାଇଁ। ଚାଲନ୍ତୁ ଖାଇବା। ସୋ ଫାଇନାଲି ଗାଏସ୍ ଆଜି ଦିନର ପୁରା ବ୍ଲକ୍ ସରିଗଲା। ତ ଆଜି ଦିନ ସାରା କଣ ସବୁ ହେଇଛି ତ କଣ ସବୁ ଘଟିଛି ତ ଆପଣମାନଙ୍କ ସହିତ ମୁଁ ପୁରା ବ୍ଲଗରେ ଦେଖେଇଛି। ତ ଏବେ ପୁରା ନାଇଟ୍ ହେଇଗଲା। ତ ଏବେ ବ୍ଲଗକୁ ଶେଷ କରୁଛି। ରହିଲି ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲିର ନେକ୍ସଟ ବ୍ଲଗରେ। ପୁଣି ଦିନ ମୋର କେମିତି ଯାଉଛି କଣ ଯାଉଛି ତ ଆପଣମାନଙ୍କ ସହିତ ପୁଣି ମୁଁ ସେୟାର କରିବି। ରହିଲି ଜୟ ଜଗନ୍ନାଥ।